एपरी कौन हैला जेबे राम मंदिर निर्माण समय रे नासा वैज्ञानिकों को जहाँ मिलिला ताकु जानिबा परे आपणंकर भी रोममूल टांकुरी उठिबो एवं निजे सनातनी हेबारु गर्वित अनुभव करिबे। राम मंदिर रे श्री रामंक प्राण प्रतिष्ठार तारीख एबे निर्दिष्ट होई सारिछि। आउ अनेक दिनर अपेक्षा परे एबे सही दिन आसी पहुंची जाइछि जेउठी श्री रामंक मंदिर भक्त मानंक पई खोली दिया जिवो। 22/1/2024 मसीह रे भगवानंक मूर्ति रे प्राण प्रतिष्ठा हेबो। किंतु मंदिर निर्माण समय रे एपरी अनेक चमत्कार घटना घटी जहाँ देखी अनेक लोक आश्चर्यचकित होती। एपरिकी एहाकु देखी नासा वैज्ञानिक माने मध्य चमकी जाइथिले। आजिर वीडियो रे सही चमत्कार घटना विषय रे अवगत कराइबु। वीडियो को शेष पर्यंत निश्चय देखिबे ओ प्रभु श्री रामंक सच्चा भक्त कमेंट रे जय श्री राम लेखि देबे। राम मंदिर रो निर्माण पई 1200 स्तंभ रो ड्रॉइंग तैयारी करा गला। अमेरिका रु विशिष्ट जंत्री को डका गला जेपरी से माने मंदिर निर्माण रे सहाय्य करिबे एवं राम मंदिर रो भव्यता को आहुरी भव्य रूप देबे। किंतु राम मंदिर निर्माण पई जेमिति ही जमी खोलिबा काम आरंभ करा गला सेतेबेले माटी तलु एपरी किछि बाहरी थिला जहाँ को देखि समस्तंक होश उड़ी जाइथिला। वास्तवरे एपरी कौन बाहरी थिला राम मंदिर रो माटी खोलिबा समय रे जहाँ को देखि सरकारंक व्यतीत समस्त लोक चिंतित होइगले। वास्तवरे ताहा कौन थिला जहाँ आजिर वीडियो रे आपण जानि परिबे। सही समय रे थोमस नामक एक वैज्ञानिक राम मंदिर रो निर्माण पई अमेरिका रु भारत को आसीथिले। से भारत आसी देखिले राम मंदिर रो कार्य खूब जोरसोर रे चली एवं से मध्य निजे रिसर्च करिबा आरंभ करिदेले। किंतु सेतेबेले से देखिले मंदिर परिसर रे एक एपरी स्थान रही जहाँ उपरकु बहुत नरम थिला एवं सेठारे किए खोलाखोली मध्य करि नथिले। सेतेबेले थोमस किछि श्रमिकंकु माटी खोलिबा पई कहिले। किंतु माटी खोलिबा समय रे सेठारे तीव्र बेगरे पानी बाहरिबाकु लागिला। एही दृश्य देखि समस्ते आश्चर्यचकित होइगले। किए भी किछि बुझि पारु नथिले कि एठाकु नदीधार कोठु आसिला। सेतेबेले एही पानीर परीक्षा करागला जना पड़िला जे एहा पाखरे बहुतिबा सरायु नदीर जल। एहा भगवान श्री रामंक बहुत बड़ चमत्कार थिला कि स्वयं माता सरायु राम मंदिर निर्माण रे निजे सौभाग्यता देबाकु आसीथिले। किंतु कमिटीर समस्तंक मनरे चिंता उत्पन्न हेबाकु लागिला जदि माटी तलु पानीधर उत्पन्न हेबो ताहेले मंदिर कार्यरे बाधा सृष्टि हेबो। एथिसह मंदिर मजबूती को नहीं मध्य शंका रहिला। सरायु नदी जल मंदिर बेढ़ मिलिबा चमत्कार विषय थिला एवं भगवान चमत्कार को प्रणाम करुथिले। जेतेबेले काहाकु किछि उपाय न मिलिला समस्ते मिसी प्रभु श्री रामंकु प्रार्थना कले काहेकि ना एही जलधारा ठीक समय रे बंद न हुए मंदिर निर्माण कार्य आगकु बढ़ी पारिबो नाही। आउ परदिन एपरी एक चमत्कार हला जेबे पुनः निर्माण कार्य आरंभ हला सेतेबेले सरायु नदी जलधारा आपे आपे बंद होइगला। ताहेले दर्शक बंधु आपणक मनरे गोटे प्रश्न उंकी मारुथिबो एहा पूर्वरु जेउ राम मंदिर थिला ताहा किपरि देखा जाउथिला जहाकु बाबर भांगी देई बाबर मस्जिद तयारी करथिला। सही मंदिर निर्माण किए करथिले एहा वास्तवरे गोटे बड़ रहस्यमय कथा अटे जहाँ विषय रे ना आज जाए कथा होइछि आउ ना ही किए आपणकु एही विषय रे जणाइछि। किंतु सही रहस्य आज आमे आपणकु कहिबु जे पौराणिक काल रे राम मंदिर रो निर्माण किए करथिले भगवान रामंक नगरी अयोध्या हजार हजार महापुरुषंक कर्मभूमि रही आसी।
ଏହି ପବିତ୍ର ଭୂମି ହିନ୍ଦୁଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଠାରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଆଉ ଏହି ରାମ ଜନ୍ମଭୂମିରେ ଏକ ଭବ୍ୟ ମନ୍ଦିର ଥିଲା ଯାହାକୁ ଭାଙ୍ଗି ଦିଆଗଲା। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ସେହି ଭବ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ଆଉ ସେହି ମନ୍ଦିରଟି ଦେଖିବାକୁ କିପରି ଥିଲା। ଶାସ୍ତ୍ର ଅନୁସାରେ ଜଣାପଡ଼େ ଯେ ଭଗବାନ ରାମଙ୍କ ଜନ୍ମ 5114 ଈସା ପୂର୍ବରେ ହୋଇଥିଲା। ଚୈତ୍ର ମାସ ନବମୀକୁ ଆମେ ରାମନବମୀ ହିସାବରେ ପାଳନ କରୁଛେ। ଅଗଷ୍ଟ ମାସ 2003 ପ୍ରତ୍ନତତ୍ତ୍ୱ ବିଭାଗର ସଦସ୍ୟମାନେ କହିଥିଲେ ଯେଉଁଠି ବାବ୍ରି ମସଜିଦ ଥିଲା ସେଠାରେ ମନ୍ଦିର ଥିବାର ସଙ୍କେତ ମିଳୁଛି। ଭୂମି ତଳେ ଦବି ରହିଥିବା ବଡ଼ ବଡ଼ ସ୍ତମ୍ଭ ଆଉ ଅନ୍ୟ ଅବଶିଷ୍ଟାଂଶ ଉପରେ ଅଙ୍କନ ଥିବା ଚିହ୍ନ ମନ୍ଦିର ଥିବାର ବହୁତ ବଡ଼ ପ୍ରମାଣ ଅଟେ। 2003 ରାମ ଜନ୍ମଭୂମିରେ ମାଟି ଖୋଲିବା ସମୟରେ ଅନେକ ସ୍ତମ୍ଭର ଆକୃତି ଦେଖିବାକୁ ମିଳିଥିଲା ଆଉ ସେଠାରେ ଗୋଟିଏ ଶିବଲିଙ୍ଗ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଏହାର ପକ୍କା ପ୍ରମାଣ ଥିଲା ଯେ ସତରେ ବାବର ରାମ ମନ୍ଦିରକୁ ଭାଙ୍ଗି ଏଠାରେ ବାବ୍ରି ମସଜିଦ ନିର୍ମାଣ କରିଥିଲା। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ଏହି ମନ୍ଦିରଟି ତ 2024 ନିର୍ମାଣ ହୋଇଯିବ, କିନ୍ତୁ ସେହି ରାମ ମନ୍ଦିର ଯେଉଁଟା ବାବର ଭାଙ୍ଗି ଦେଇଥିଲା ତାହାର ନିର୍ମାଣ ବାସ୍ତବରେ କିଏ କରିଥିଲେ? ଏହାର ଉଲ୍ଲେଖ ଆମକୁ ମିଳୁଛି ଈସାର 100 ପୂର୍ବେ ଉଜ୍ଜୟିନୀର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଦିନେ ଅଯୋଧ୍ୟାରେ ଆସି ପହଞ୍ଚିଥିଲେ। ବିକ୍ରମାଦିତ୍ୟ ଏହି ଭୂମିରେ ଅନେକ ଚମତ୍କାର ଅନୁଭବ କରିଥିଲେ ଆଉ ସେତେବେଳେ ଆଖପାଖର ଯୋଗୀ ଓ ସନ୍ଥଙ୍କୁ ଡାକି ଜାଣିବାକୁ ପାଇଲେ ଯେ ଏହା ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥଳୀ। ସେ ସାଧୁ ସନ୍ଥଙ୍କ ନିର୍ଦ୍ଦେଶ ଅନୁସାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ସେ କଳା ମୁଗୁନି ପଥରରେ 84 ସ୍ତମ୍ଭ ନିର୍ମାଣ କରି ଏହି ମନ୍ଦିର କରିଥିଲେ। ଏହି ମନ୍ଦିରର ଭବ୍ୟତା ବେଶ ଚମତ୍କାର ଥିଲା। ଦୂର ଦୂରରୁ ଲୋକମାନେ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସୁଥିଲେ। କିନ୍ତୁ ଏହି ମନ୍ଦିର ପତନ କିପରି ହୋଇଥିଲା ଆଉ କେବେ ଏହି ମନ୍ଦିରକୁ ଧ୍ୱଂସ କରାଯାଇଥିଲା, ଯେବେ ଆପଣ ଏହାର ସତ୍ୟତା ଶୁଣିବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେତେବେଳେ ଭାରତରେ ମୋଗଲ ଆକ୍ରମଣ ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। ମୋଗଲ ଆକ୍ରମଣକାରୀମାନେ ମଥୁରା ଏବଂ ଅଯୋଧ୍ୟାରେ ଲୁଟପାତ କରିଥିଲେ। ସେମାନେ ପୂଜକମାନଙ୍କୁ ହତ୍ୟା କରି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗିବା କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ 1400 ଯାଏଁ ରାମ ମନ୍ଦିରକୁ ଭାଙ୍ଗିପାରିନଥିଲେ। କିନ୍ତୁ କୁହାଯାଏ ସୁଲତାନ ସିକନ୍ଦର ଖାନ ଲୋଡ଼ିଙ୍କ ସମୟରେ ଏଠାରେ କିଛି ଏମିତି ଘଟିଲା ଯାହାକୁ ଶୁଣି ଆପଣଙ୍କ ଆଖିରୁ ମଧ୍ୟ ଧାରଧାର ଲୁହ ଆସିଯିବ। 1500 ବେଳକୁ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଗଲା ଆଉ ମୋଗଲ ଶାସକ ବାବର ଦ୍ୱାରା ସେହିଠାରେ ବାବ୍ରି ମସଜିଦର ନିର୍ମାଣ କରିଦିଆଗଲା, ଯାହା 1990 ପର୍ଯ୍ୟନ୍ତ ଥିଲା। କିନ୍ତୁ 1940 ହିନ୍ଦୁ ବୀରଙ୍କ ଦ୍ୱାରା ବାବ୍ରି ମସଜିଦର ଢାଞ୍ଚା ଭାଙ୍ଗି ଦିଆଗଲା, ଯାହା ଅନେକ ଦିନ ଧରି ବିବାଦ ଲାଗି ରହିଲା। କିନ୍ତୁ ଅନେକ ବର୍ଷର ସଂଘର୍ଷ ପରେ ସତ୍ୟର ବିଜୟ ହେଲା ଆଉ 12 ଜାନୁଆରୀ 2024 ଶ୍ରୀରାମ ଭକ୍ତଙ୍କ ପାଇଁ ରାମ ମନ୍ଦିର ଚିରଦିନ ପାଇଁ ଖୋଲି ଦିଆଯିବ। ଏଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହ ତାଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କ ଏକ ପ୍ରସିଦ୍ଧ ମନ୍ଦିର ହନୁମାନଗଡ଼ି ବେଶ ପ୍ରସିଦ୍ଧ ଓ ପ୍ରାଚୀନ ଅଟେ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ହନୁମାନଗଡ଼ି ମନ୍ଦିର ଗୋଟିଏ ମୁସଲମାନ ନିର୍ମାଣ କରିଥିଲା? ଏହି ମନ୍ଦିରର ନିର୍ମାଣ ଗୋଟିଏ ମୁସଲମାନ କାହିଁକି କରିଥିଲା? ସୁଲତାନ ମନସୁନ ଅଲ୍ଲୀ ଲକ୍ଷ୍ନୌର ପ୍ରଶାସକ ଥିଲେ। ସେ ବେଶ ସୁଖ ଶାନ୍ତିରେ ଜୀବନ ବିତାଉଥିଲେ। କିନ୍ତୁ ଦିନେ ତାର ପୁତ୍ରର ଦେହ ଖରାପ ହେବାକୁ ଲାଗିଲା। ସେହି ସମୟରେ ଚିକିତ୍ସାର ବ୍ୟବସ୍ଥା ଆଜିର ବୋଲି ଉନ୍ନତ ନଥିଲା। କିନ୍ତୁ ସୁଲତାନ ନିଜର ପୁତ୍ର ପାଇଁ ଯଥାସମ୍ଭବ ବ୍ୟବସ୍ଥା କରିଥିଲେ। ବଡ଼ ବଡ଼ ହାକିମ ବୈଦ୍ୟ ଦ୍ୱାରା ଚିକିତ୍ସା କରାଉଥିଲେ, କିନ୍ତୁ କିଏ ସେ ପୁତ୍ରର ରୋଗକୁ ଚିହ୍ନି ପାରୁନଥିଲେ ଆଉ ଶେଷରେ ସମସ୍ତେ ଫେଲ୍ ମାରିଥିଲେ। ଯେତେବେଳେ ସବୁ ବିଫଳ ହେଲା, ମୁସଲମାନ ଶାସକ ହନୁମାନଙ୍କ ପାଖରେ ଗୁହାରି କରି ମୁଣ୍ଡିଆ ମାରିଲେ। ଏହାପରେ ଜଣାନାହିଁ ଗୋଟିଏ ଚମତ୍କାର ଘଟିଲା। ସୁଲତାନର ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା।
ଏହା ଦେଖି ସୁଲତାନ ଅତ୍ୟନ୍ତ ପ୍ରସନ୍ନ ହୋଇ ଭଗବାନ ହନୁମାନଙ୍କୁ ଭକ୍ତି କରିବାକୁ ଲାଗିଲା ଏବଂ ପ୍ରଭୁ ହନୁମାନଙ୍କୁ ଏହି ମନ୍ଦିର ନିମନ୍ତେ ଅନେକ କିଛି ଦାନ ଦେଇଥିଲା। ପ୍ରଭୁ ହନୁମାନ ସେହି ଦେବତାଙ୍କ ମଧ୍ୟରୁ ଜଣେ ଯିଏ ଆମମାନଙ୍କ ପାଖରେ ଜାଗୃତ ଅବସ୍ଥାରେ ଅଛନ୍ତି। ହନୁମାନଗଢ଼ିରେ ଭକ୍ତ ନିଜ ନିଜ ମନସ୍କାମନା ଧରି ଆସନ୍ତି ଓ ମନବାଞ୍ଛିତ ଫଳ ପ୍ରାପ୍ତ କରନ୍ତି। କାରଣ ଏହି ମନ୍ଦିର ନିର୍ମାଣ ଜଣେ ମୁସଲମାନ ବ୍ୟକ୍ତି ହିଁ କରିଥିଲା। ଦର୍ଶକ ବନ୍ଧୁ, ବେଶ ଖୁସିର ବିଷୟ ଏହା ଯେ ଆଗାମୀ ଜାନୁଆରୀ 2024ରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହା ଭାରତ ବର୍ଷ ପାଇଁ ଶୁଭ ସଙ୍କେତ ହେବ।